50,000 ଟଙ୍କା ଉଠାଇଛି ଆମେ ତ ବ୍ୟାଙ୍କ ଦେଖିନେ କି ଆମେ ଯାଇନି ନୀଳଗିରି କେରେ ଦେଖିନି ଆମେ ତ ଡକ୍ୟୁମେଣ୍ଟ ନେଇଗଲେ ଆମେ ତ ଜାଣିପାରିନି କେଉଁଠୁ ପଇସା ଉଠଉଛି କେ ବ୍ୟାଙ୍କର ଉଠଉଛୁ ଆମେ କିଛି ଜାଣିପାରିନି ପୁଣି ସମବାୟ କେଳେଙ୍କାରୀ ପୁଣି ଚାଷୀଙ୍କୁ ଲଗାଗଲା ଚୂନ କଟକ କେନ୍ଦ୍ରାପଡ଼ା ବଲାଙ୍ଗୀର ପରେ ଏବେ ବାଲେଶ୍ୱର ବାଲେଶ୍ୱର ଜିଲ୍ଲାରେ ସମବାୟ ସମିତି ଦୁର୍ନୀତିର ପେଡ଼ି ଧୀରେ ଧୀରେ ଖୋଲିବାରେ ଲାଗିଛି ଦାହୁଦା ପଣପଣା ଓ ଛାନୁଆ ସମବାୟ ସମିତି ଦୁର୍ନୀତି ପରେ ଏବେ ନୀଳଗିରି ସଜନାଗଡ଼ରେ ନିରୀହ ଆଦିବାସୀ ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କାର ମିଛ ଋଣ ନିଆଯାଇଥିବାର ଅଭିଯୋଗ ଆସିଛି ଗରିବ ନିରୀହ ଆଦିବାସୀଙ୍କ ନାଁରେ ଜାଲିଆତି କରି ଉଠିଛି ଲକ୍ଷାଧିକ ଟଙ୍କାର ଋଣ ଘଟଣାର ତଳିଆ ଅଧିକାରୀ ସମ୍ପାଦକ ନିଲମ୍ବନ କରି ଘଟଣାକୁ ଚାଲିଛି ଚପାଇବାକୁ ଉଦ୍ୟମ ଚାଷୀଙ୍କୁ ଲଗାଯାଇଛି ଚୂନ ଏହି କେଳେଙ୍କାରୀ ଏକାଧିକ ବାପମାନଙ୍କ ହାତ ଥିବାର ଅଭିଯୋଗ ଥିବାବେଳେ ନାଁକୁ ମାତ୍ର କାର୍ଯ୍ୟାନୁଷ୍ଠାନ ନେଇ ଏବେ ହାତ ଟେକି ଦେଇଛି ସମବାୟ ବିଭାଗ ସମସ୍ତେ ଯିଏ ଯିଏ ଯାହା ଯାହାର ବାହାରୁଛୁ ସେ ସିଏ ଆସୁଛନ୍ତି ସବୁ ଦେଖୁଛନ୍ତି ସବୁ ଦେଖିଲା କାହାର 50 କାହାର 60 କାହାର 70 ଏସବୁ ପଇସା ଉଠାଉଛି ହଁ ନା ସେମାନେ କେହି ନେଇନାହାନ୍ତି ନା ଆମ ନାଁରେ ତ 50,000 ଟଙ୍କା ଉଠାହେଇଛି ଆମେ ତ ବ୍ୟାଙ୍କ ଦେଖିନେ କି ଆମେ ଯାଇନି ନୀଳଗିରି କେଡ଼େ ଦେଖିନି କେଠି ବ୍ୟାଙ୍କ ହେଇଛି କେଡ଼େ କିସ ହେଇଛି ଆମେ କିଛି ଦେଖିନି ଖାଲି ଡକ୍ୟୁମେଣ୍ଟ ଆମ ଠାରୁ ନେଇଯାଇକି ଏଇ ଆମ ନାଁରେ 50,000 ଟଙ୍କା ଉଠିଛି ନଜର ପକାନ୍ତୁ ଏହି ଏକ୍ସକ୍ଲୁସିଭ୍ ଦସ୍ତାବିଜ ଉପରେ ନୀଳଗିରି ବ୍ଲକ ଅଧୀନ ଜାମୁଢି ଗ୍ରାମର ଶତାଧିକ ଆଦିବାସୀଙ୍କ ନାଁରେ ଉଠିଛି କୋଟି କୋଟି ଟଙ୍କା ସୂଚନା ଅଧିକାର ଆଇନ ବଳରେ ଏ ଘଟଣା ସାମ୍ନାକୁ ଆସିବା ପରେ ସୋସାଇଟିର ଜଣେ ଛୋଟ କର୍ମଚାରୀଙ୍କୁ ନିଲମ୍ବନ କରି ବିଭାଗ ଚୁପ୍ ବସିଛି ହେଲେ ସୋସାଇଟିର ବଡ଼ ବାବୁମାନଙ୍କୁ କିନ୍ତୁ ସୁରକ୍ଷା ଦେଇଛି ସମବାୟ ବିଭାଗ ନିରୀହ ଆଦିବାସୀ ଏସ୍ ଟି ଲୋକଙ୍କର କତୁରୁ କାଗଜପତ୍ର ଆଣି ସେମାନେ ପାଖାପାଖି ଅଧ କୋଟିରୁ କୋଟିଏ ଟଙ୍କା ହେରଫେର କରିଛନ୍ତି ଏ ଭିତରେ ଆମର ସଜନାଡ଼ ସୋସାଇଟିର ସେକ୍ରେଟେରୀ ଆଉ ବ୍ୟାଙ୍କର କିଛି କର୍ମଚାରୀ ଅଛନ୍ତି ଯେମାନେ ଏ ଅନ୍ୟାୟ ବା ଅନୀତି କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ପ୍ରଥମ ପର୍ଯ୍ୟାୟରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ଏହା 1 କୋଟିରୁ ଉର୍ଦ୍ଧ ହେବ ବୋଲି ଅଭିଯୋଗ ହେଉଛି ତେବେ ଯେଉଁମାନଙ୍କ ନାଁରେ ଅଭିଯୋଗ ସେମାନେ ତଦନ୍ତ କରୁଥିବାର ଆସିଛି ସଙ୍ଗୀନ ଅଭିଯୋଗ ସଜନାଗଡ଼ ବ୍ରାଞ୍ଚ ସେଇଟା ନୀଳଗିରି ଲେମ୍ପ ଆଣ୍ଡରରେ କାମ କରୁଛି ଆଉ ସେଠି ଜଣେ ବ୍ରାଞ୍ଚ ମ୍ୟାନେଜର ଥିଲେ ତାଙ୍କ ପିରିୟଡ଼ରେ ବ୍ରାଞ୍ଚ ଇନଚାର୍ଜ ତାଙ୍କ ପିରିୟଡ଼ରେ କିଛି ଋଣ ଜାଲିଆତି ମାନେ ନଜରକୁ ଆସିଛି ଆସିଲା ପରେ ଆମର ଇନକ୍ୱାରି ହୋଇଥିଲା ଡିପାର୍ଟମେଣ୍ଟାଲ ଇନକ୍ୱାରି ହୋଇଥିଲା ଇନକ୍ୱାରି ହୋଇସାରିଲା ପରେ ସେଇ ଯେଉଁ ବ୍ରାଞ୍ଚରେ ଯେଉଁ କାମ କରୁଥିଲେ ମନୋଜ କୁମାର ମହାପାତ୍ର ତାକୁ ସସ୍ପେଣ୍ଡ କରାଯାଇଛି ନୀଳଗିରିରେ ଏବେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ କିଭଳି ଲକ୍ଷାଧିକ ଟଙ୍କା ବ୍ୟାଙ୍କକୁ ପରିଶୋଧ କରିବେ ତାହାକୁ ନେଇ ଚିନ୍ତାରେ ଚାଷୀ ସମାଜ ବାଲେଶ୍ୱର କ୍ୟାମେରାମ୍ୟାନ୍ ତାପସଙ୍କ ସହ ସଞ୍ଜୟ ମହାଳିକୁ ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍